କିଛି ନାହିଁ ତତେ ଚାଲି ଚାଲି ସ୍କୁଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଜେଜେ ବର୍ଷା ହେଉଛି କେମିତି ସ୍କୁଲ ଯିବି କହିଲ? ବାପୁ ମୋତେ ଟିକେ ଗାଡ଼ିରେ ସ୍କୁଲ ନେଇଗଲେ ହୁଅନ୍ତାନି? ଗାଡ଼ିର ବସିବାକୁ ତୋର ଷ୍ଟାଣ୍ଡାର୍ଡ ଅଛି? ନାଇଁ ବର୍ଷା ହେଉଥିଲା ତ ସେଇଥିପାଇଁ କହିଦେଲି। କହିବାକୁ ସାହସ କଲ କେମିତି ସାହସ କଲ ଭାଇ? ବର୍ଷାରେ ଉଦା ହେଲେ କେମିତି ମରି ଯାଉଛି। କାହିଁକି ଭୁଲ କରୁଥିଲୁ? ସେ ତ ବାପା ହେଇଛି ଯେ ତତେ ଗାଡ଼ିରେ ବସେଇ ସ୍କୁଲ ପଠେଇଦବ। କାହିଁକି ଭୁଲ କରୁଥିଲୁ? କାହିଁକି ନା ବାବୁଙ୍କ ଭିତରେ ମୋ ବାପା ଦେଖାଗଲେ। ପୁଣି ବାପା? ଆରେ ଯୋଉ ଗାଁରେ ଖାଉନାହାନ୍ତି ସେ ଗାଁରେ କଣ ସକାଳ ହଉନି? ଯାହାର ବାପା ନାହିଁ ସେ ଛୁଆ କଣ ମଣିଷ ହଉନାହାନ୍ତି? ଆଲୋ ମୁଁ ତତେ ମଣିଷ କରି ଠିଆ କରେଇବି। ଦିନ ଆସିବ ତୁ ୟାଠାରୁ ଦାମିକା ଗାଡ଼ିରେ ବସି ଯାଉଥିବୁ ଆଉ ସେ ଗାଡ଼ିର ପଛପଟ ସିଟ୍ରେ ବସିବା ପାଇଁ ଏ ଅଯୋଧ୍ୟା ମହାପାତ୍ରର ସ୍ଥାନ। ହଉ ହେଲା ଠିକ ଅଛି ସେଇ ଦିନକୁ ମୁଁ ଅପେକ୍ଷା
रक्षा कली अरे जय जगन चलो अरे चलो चारि मेघ एकाठी ହେଇଛି ତୁ କେମିତି ସ୍କୁଲ ଯିବୁ ଜେଜେ ତମେ କାଇଁ ବ୍ୟସ୍ତ ହଉଛ କହିଲ ମୁଁ କଣ ବର୍ଷାରେ ଓଦା ହେଲେ ମରି ଯାଉଛି ମୁଁ ମରିଗଲେ ବି ଏଠି କେହି କାନ୍ଦିବାକୁ ନାହିଁ ଜେଜେ ଖାଲି ତମେ କାନ୍ଦିବ କାଲି? ଆସିଛି ଜେଜେ ଫେରିଲେ ଡାକା ହବ ଆସୁଛି ଆନି ଛତା हाय मनो आनी छत्ता दांत उछली पड़ुची चल भाई चल ମନୁଟା ଦେହରେ ଯେତିକି ମଣିଷ ପଡ଼ିଆ ଅଛି ଏ ଅଯୋଧ୍ୟା ପାଖରେ ସେତିକି ନାହିଁ ଏ ମା ତୁ ଆଜି ସ୍କୁଲ ଯାଆନା ଦେଲୁ ମତେ ବ୍ୟାଗ ଦେଇଦେଲୁ ଆଉ ସ୍କୁଲ ଯାଆନା ମା ଓହୋ ଜେଜେ ତମେ ବୁଝୁନ କାହିଁକି ମୁଁ ସ୍କୁଲ ନ ଗଲେ ପାଠ